ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ। ଆସିଯାଇଛି ତୁମର ଟାଇମ୍ ଟେବୁଲ୍ ଏକ୍ଜାମ୍ ପାଇଁ। ଏକ୍ଜାମ୍ ତୁମର ଅଛି କାଲିଠୁ, ମାନେ 9 ତାରିଖରୁ ଷ୍ଟାର୍ଟ ହୋଇଯାଉଛି। ତୁମର ସାଇନ୍ସ ଅଛି ଗୁରୁବାର, ତେଣୁ ତୁମେ ଲାଷ୍ଟ ଟାଇମ୍ ପାଇଁ ଥରେ ଭିଡ଼ିଓ ଦେଖିଦିଅ। କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଦେଉଛି, ସେଗୁଡ଼ିକ ତୁମର ପରୀକ୍ଷାରେ ଆସିବ। ପ୍ରାକ୍ଟିସ୍ କରିବ। ସର୍ଟ କ୍ୱେଶ୍ଚନ୍ ସବୁ ବିଷୟରୁ ପଢ଼ିକି ଯିବ। ଲଙ୍ଗ୍ କ୍ୱେଶ୍ଚନ୍ କିଛିଟା ମୁଁ ସିଲେକ୍ଟ ଦେଉଛି, ଦେଖିକି ଯିବ, ପରୀକ୍ଷାରେ ନିଶ୍ଚିତ ଆସିବ। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ତୁମେ ଜାଣି ରଖ ପିଲାମାନେ, ତୁମର ଅଛି ଜୀବବିଜ୍ଞାନରେ ଅଛି 7ଟି ବିଷୟ ଅଛି। ପ୍ରଥମ ହେଲା ଜୈବ ବିବିଧତା, ଜୀବକୋଷ ଏହାର ସଂଗଠନ, ଟିସ୍ୟୁତନ୍ତ୍ର, ଖାଦ୍ୟ ସମ୍ପଦର ଉନ୍ନତିକରଣ, ରୋଗ ଓ ତାହାର ନିରାକରଣ, ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା। ଏତିକି ବିଷୟ ଅଛି। ଏତିକି ବିଷୟ ପରେ ତୁମର ପ୍ରଥମ ବିଷୟରୁ ଆସିବ ଲଙ୍ଗ୍ କ୍ୱେଶ୍ଚନ୍, ଶେଷ ବିଷୟରୁ ଆସିବ ବି ଲଙ୍ଗ୍ କ୍ୱେଶ୍ଚନ୍। ତେଣୁ ତୁମକୁ ସବୁ ବିଷୟରୁ ଓଭରଅଲ୍ ଦେଖିବାକୁ ପଡ଼ିବ। ମୁଁ ପ୍ରଥମ ବିଷୟରେ ଜୈବ ବିବିଧତା ବିଷୟରେ କ'ଣ କ'ଣ ଲଙ୍ଗ୍ କ୍ୱେଶ୍ଚନ୍ ହେଇପାରିବ କହୁଛି, ତାହା ଟିକେ ଶୁଣ ଏବଂ କେମିତି ଲେଖିବ ତାହା ବି ମନେ ରଖ। ଆଉ ମୁଁ PDFରେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ମୋର ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେଥିରୁ ବି ତୁମେ ଡାଉନଲୋଡ଼୍ କରିପାରିବ। ପିଲାମାନେ, ଯେଭଳି ମୁଁ କହିଲି ଜୈବ ବିବିଧତା ପ୍ରଥମ ବିଷୟ ତୁମର ଅଛି। ଜୈବ ବିବିଧତାରୁ ତୁମର କ'ଣ ଆସିବ ନା, ପଞ୍ଚଜଗତ ବିଷୟରେ ବର୍ଣ୍ଣନା କର। ପଞ୍ଚଜଗତ ବିଷୟରେ ବର୍ଣ୍ଣନା କର ନା, ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, କବକ ଆଦି ପ୍ରାଣୀ, ଆଉ ଯେଉଁ ଏନିମଲିଆ, ପ୍ଲାଣ୍ଟି ଏଇସବୁ ରହିଲା, ଏଇସବୁ ଜଗତ ବିଷୟରେ, 5 ଜଗତ ବିଷୟରେ ତୁମେ ବୁଝେଇବ। ଏଥିରୁ ତୁମର ବେନିଫିଟ୍ ହେଉଛି, ଗୋଟେ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କଲେ ଏଥିରୁ ତୁମେ ଭେରାଇଟି ଆଉ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ପାଇପାରିବ। ପ୍ରାଣୀକୋଷ କହିଲେ, ତାପରେ ଦ୍ୱିତୀୟରେ ହେଉଛି ସେକେଣ୍ଡ ବିଷୟଟା ଯେଉଁ ରହୁଛି ଜୀବକୋଷ ଏହାର ସଂଗଠନ। ସେଥିରେ ଅଛି ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା, ଯେମିତିକି ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଲ୍ଗି ବଡି, ଡିକ୍ଟିଓଜମ୍ ହେଲା, ଏଇସବୁ ବିଷୟରେ ପାର୍ଟିକୁଲାର ବି ତୁମର କ୍ୱେଶ୍ଚନ୍ ଆସେ, ଯେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ସେସବୁ ବିଷୟ ପଢ଼ିକି ଯିବ। ଏଇଟା ତୁମେ ହେଲେ ପ୍ରାଣୀକୋଷ, ତାର ଯେଉଁ କୋଷ ଅଙ୍ଗିକା ରହିଲା ସବୁ ପଢ଼ିଲ। ଉଦ୍ଭିଦ କୋଷର ଯେଉଁ କୋଷ ଅଙ୍ଗିକା ରହିଲା ସେଗୁଡ଼ିକ ପଢ଼ିଲ। ଓଭରଅଲ୍ ସବୁ ବୁକ୍ର ସବୁ ପ୍ରାୟ ପାର୍ଟଟା କଭର୍ ହେଇଯିବ। ଥାର୍ଡ଼ରେ ତୁମର ଆସୁଛି ମେରିଷ୍ଟୋମେଷ୍ଟିକ୍ ଟିସ୍ୟୁ, ତୃତୀୟ ବିଷୟ ଟିସ୍ୟୁ। ମେରିଷ୍ଟୋମେଟିକ୍ ଟିସ୍ୟୁ ଏବଂ ସ୍ଥାୟୀ ଟିସ୍ୟୁ ବିଷୟରେ ଲେଖ। ଏଇଟା ଦୁଇଟା ଅଛି, ଗୋଟେ କ୍ୱେଶ୍ଚନ୍ ଆସିପାରେ। ଆଇଦର ଆସିବ ମେରିଷ୍ଟୋମେଟିକ୍ ଟିସ୍ୟୁ ବିଷୟରେ ଲେଖ, ନହେଲେ ଆସିବ କ'ଣ ସ୍ଥାୟୀ ଟିସ୍ୟୁ ବିଷୟରେ ଲେଖ। ମେରିଷ୍ଟୋମେଟିକ୍ ଟିସ୍ୟୁ କହିଲେ ତାହାକୁ 2 ଭାଗରେ ବିଭକ୍ତ କରାଯାଇଛି। ସ୍ଥାୟୀ ଟିସ୍ୟୁ କହିଲେ 2 ଭାଗରେ ବିଭକ୍ତ ରହିଛି, ଜାଇଲେମ୍, ଫ୍ଲୋଏମ୍। ଏଇସବୁ ଡିଟେଲ୍ସ, ଏଇ ଦୁଇଟା ପଢ଼ିଲେ ତୁମେ ପୁରା ବିଷୟରେ ଯେଉଁ କୌଣସି କ୍ୱେଶ୍ଚନ୍ ଆସିଲେ ତୁମେ ଲେଖିପାରିବ। 4 ନମ୍ବରରେ ଯେଉଁଟା ଅଛି ତୁମର ନା, କୁକୁଡ଼ା ଚାଷ ଅଛି, ମାଛ ଚାଷ ଅଛି, ମହୁମାଛି ଚାଷ ଅଛି, ଗୋପାଳନ, ଯେତେ ପ୍ରକାର ଚାଷ ଅଛି ସେ ବିଷୟରେ ତୁମେ ପଢ଼ିକି ଯିବ। ସେଥିରୁ ତୁମ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ତାହା ବିଷୟରେ କେମିତି କୁକୁଡ଼ା ଚାଷ କରାଯାଏ, କେଉଁ ପ୍ରଜାତିର ନେବା ବା କେଉଁ ଜାତିର ନେବା, ତା ପାଇଁ କିଭଳିଆ ଘର କରିବା, କେଉଁ କେଉଁ ରୋଗ ହୁଏ, ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥିବା କୁକୁଡ଼ା, ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରାଯାଇଥିବା, ଏଇସବୁ ଡିଟେଲ୍ସରେ ତୁମେ ପଢ଼ିଲେ ତୁମେ ସେସବୁକୁ ସବୁ ପ୍ରକାର ଆଟେଣ୍ଡ କରିପାରିବ। 5 ନମ୍ବର ହେଉଛି ରୋଗ। ଯେତେ ପ୍ରକାର ରୋଗ ତୁମର ରହିଲା, ମୁଁ ଏଠି ଲେଖିଦେଇଛି, ମ୍ୟାଲେରିଆ, ଜଳତଙ୍କ, ଏଡ୍ସ, ଯକ୍ଷ୍ମା, ପୋଲିଓ, ଏଇ ପ୍ରକାର ତୁମ ଯେତେ ସବୁ ଅଛି ରୋଗ, ରୋଗର ଲକ୍ଷଣ, ରୋଗର କାରଣ, ଆଉ ହେଉଛି ରୋଗ ହେବା ଦ୍ୱାରା କ'ଣ ଅସୁବିଧା ହୁଏ, ତା'ର ଟ୍ରିଟମେଣ୍ଟ କ'ଣ, ଚିକିତ୍ସା କ'ଣ, ସେସବୁ ତୁମେ ଡିଟେଲ୍ସରେ ପଢ଼ିକି ଯିବ। 6 ନମ୍ବର ହେଉଛି ନା, ବାୟୁମଣ୍ଡଳର ସ୍ତର। ଯେଉଁ 5ଟି ସ୍ତର ଅଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏ ଯେଉଁ 5ଟି ସ୍ତର ଅଛି, ସେ ସ୍ତର ବିଷୟ ପରୀକ୍ଷାରେ ଆସିବ କ'ଣ, ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଲେଖିକି ବୁଝାଅ। ତୁମେ ଲେଖିବ ବାୟୁମଣ୍ଡଳର ସ୍ତର ଅଛି, ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, 5ଟା ସ୍ତର ବିଷୟରେ ତୁମେ ଡିଟେଲ୍ସରେ ଲେଖିବ। ସେ ବିଷୟରେ ଆଉ ଗୋଟେ କ'ଣ କରୁଛନ୍ତି ନା, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ସେ ବିଷୟରେ ଅଛି। ୟା ମଧ୍ୟରେ ପାର୍ଥକ୍ୟ ଆସେ। ଆଉ ଗୋଟେ ଏଥିରେ କ'ଣ ନା, ବିଭିନ୍ନ ପ୍ରକାର ପ୍ରଦୂଷଣ ଅଛି, ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏସବୁ ପ୍ରଦୂଷଣ ବିଷୟରେ ବି ତୁମେ ପଢ଼ିବ, ଆଉ ସେସବୁ ପ୍ରଦୂଷଣ ବିଷୟରେ ବି ଆସେ।
7 ନମ୍ବର ବିଷୟ ଯୋଉଟା କି ତୁମର ବିଶ୍ୱ ମହାମାରୀ ତାର ପରିଚାଳନା। ସେଥିରୁ ତମର ଆସିବ ଯୋଉଟା କି ପ୍ରଥମ କ୍ୱେଶ୍ଚନ ଆସିବ ଯେ ମହାମାରୀ ବା ବିଶ୍ୱ ମହାମାରୀ କାହାକୁ କୁହାଯାଏ ବା ଏଗୁଡ଼ିକ ବିଷୟରେ କୁହ ଏବଂ ତା ବିଷୟରେ ଉଦାହରଣ ଦେଇ ବୁଝାଅ। ଆଣ୍ଟିଜେନ୍ ଆଣ୍ଟିବଡି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଆସିପାରେ। ଆଉ ଗୋଟେ ତମର କ୍ୱେଶ୍ଚନ ରହୁଛି ଯେ ବିଶ୍ୱ ମହାମାରୀ ସମୟରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଜାଣିଥିବ ତମେ ପିଲାମାନେ ବିଶ୍ୱ ମହାମାରୀ ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଆମର କ'ଣ କ'ଣ ନେଇଥିଲେ ଯେ ମାସ୍କ କମ୍ପଲସରି ଲଗାଇବା, 1 ମିଟର ଡିଷ୍ଟାନ୍ସରେ ରହିବା, ଆଉ ହେଉଛି ସାଙ୍ଗର ହବାନି, ମିଳିମିଶି ଇଏ କରିବାନି, କ୍ୱାରେଣ୍ଟାଇନରେ ରହିବା, ଏଇସବୁ ଥିଲା। ତେଣୁ ତୁମେ ପିଲାମାନେ ଏଇସବୁ କ୍ୱେଶ୍ଚନ୍ ଡିଟେଲ୍ସରେ ସବୁ ବିଷୟରୁ ଓଭରଅଲ୍ ଲୁକ୍ ପକେଇକି ଯିବ, ତମେ ନିଶ୍ଚିତ ଭଲ ରେଜଲ୍ଟ କରିବ। ଆଉ ୟା ସେକେଣ୍ଡ ପାର୍ଟରେ ଆମେ ଭୌତିକ ବିଜ୍ଞାନ ବିଷୟରେ ଡିସ୍କସନ୍ କରିବା। ଥ୍ୟାଙ୍କ ୟୁ।